ସବଜେକ୍ଟିଭ ପେପର ଆମେ ଆନ୍ସର ଲେଖିବା କେମିତି ମୁଁ ଆଗରୁ ବି ତୁମକୁ କହିଛି, ତା ପାଇଁ ଟାଇମ୍ ମ୍ୟାନେଜମେଣ୍ଟ ମଧ୍ୟ ମୁଁ କରିଦେଇଛି ତୁମ ପାଇଁ। ବାକି ରହିଲା ଆମେ କେମିତି ଆନ୍ସର ଲେଖିବା, କେଉଁ ଅର୍ଡର ଲେଖିବା, ତାକୁ ମଧ୍ୟ ମୁଁ ତୁମ ସହିତ ସେୟାର କରିଛି। କେମିତି ଆମେ ଲେଖିବା, କ'ଣ କ'ଣ ଟେକ୍ନିକ ଆପ୍ଲାଏ କରିବା, ଯାହାଫଳରେ ଏସ୍ଏ ଆପ୍ଲିକେସନ ରିପୋର୍ଟ କି ସମରି କି ଲଙ୍ଗ କ୍ୱେଶ୍ଚିନ୍ କି ଅନ୍ସିନ୍ ପ୍ୟାସେଜ ଆମେ ବହୁତ ଭଲରେ କରିପାରିବା, ବହୁତ ଭଲ ନମ୍ବର ରଖିବା। କିଛି ଟିପ୍ସ ଏକ୍ସାମ ଟିପ୍ସ ପିଲାମାନେ ମନ ଦେଇ ଶୁଣିବ, ବହୁତ କମ୍ ସମୟ ଭିଡ଼ିଓ ହେବ। ଫାର୍ଷ୍ଟ ଆମେ ଅନ୍ସିନ୍ ପ୍ୟାସେଜ କରିବା, ଅନ୍ସିନ୍ ପ୍ୟାସେଜକୁ ବହୁତ ଭଲ ଭାବରେ ପଢ଼ିବ, ତୁମେମାନେ ବହୁତ ଭଲସେ ପଢ଼ିବ ଦୁଇ ତିନି ଥର, ତାପରେ କ୍ୱେଶ୍ଚିନ୍ ପଢ଼ିବ, ତାପରେ ଆନ୍ସର କରିବା ପାଇଁ ଟ୍ରାଏ କରିବ, ନିଜ ମନରୁ ସେଣ୍ଟେନ୍ସ ଲେଖିବା ପାଇଁ ଟ୍ରାଏ କରିବ। ଟେନ୍ସ କି କିଛି ବି ଭୁଲ ଗ୍ରାମାଟିକାଲି ଏରର କରିବ ନାହିଁ, ଭାବିଚିନ୍ତି କରିବ। ସେଥିପାଇଁ 15 ମିନିଟ ତୁମେ ନେଇପାରିବ, ତେଣୁ 11:20 ସୁଦ୍ଧା ତୁମର ଅନ୍ସିନ୍ ପ୍ୟାସେଜ ସରିଯିବ, କାହିଁକିନା ଆଗରୁ 5 ମିନିଟ ତୁମେ ପଢ଼ିଥିବ ପ୍ୟାସେଜ। 11:05 ଆରମ୍ଭ କରିବା, 11:20 ପର୍ଯ୍ୟନ୍ତ ଏକ୍ସାମ ଟାଇମ୍ରେ। ତାପରେ ଆମେ ପ୍ରୋଜରୁ ଲଙ୍ଗ କ୍ୱେଶ୍ଚିନ୍ କରିବା। ଲଙ୍ଗ କ୍ୱେଶ୍ଚିନ୍ ପାଇଁ ତୁମେ 3ଟି ଚାପ୍ଟର ପ୍ରିପେୟାର ହେଇଥିବ, ତା ଦ୍ୱାରା ଆମକୁ 2ଟି ଲଙ୍ଗ କ୍ୱେଶ୍ଚିନ୍ କରିବାକୁ ପଡ଼ିବ। କେମିତି କରିବା, ଆମେ ଲଙ୍ଗ କ୍ୱେଶ୍ଚିନ୍ ପଢ଼ିବା 4ଟା ଭିତରୁ, ପ୍ରଥମ ଗୋଟିଏ ନମ୍ବରରୁ 2ଟି କରିବାକୁ ପଡ଼ିବ, ଆଉ ଗୋଟେ ନମ୍ବର ସେକ୍ସନରୁ ଆମକୁ ସରି ପ୍ରଥମ ନମ୍ବର ସେକ୍ସନରୁ ଆମକୁ ଗୋଟିଏ କରିବାକୁ ପଡ଼ିବ, 2ଟି ଦେଇଥିବ, ସେଭଳି ଆଉ 2ଟିରୁ ଗୋଟିଏ କରିବାକୁ ପଡ଼ିବ। ତେଣୁ ସେଇ 2ଟି ଭିତରୁ ଆମକୁ କେଉଁ ଗୋଟେ କରିବା, ସେପଟେ ସେମିତି 2ଟିରୁ କେଉଁ ଗୋଟେ କରିବା ଆମେ ଚୁଜ୍ କରିବା, ଯୋଉଟା ଆମେ ବେଶୀ ଲେଖିପାରୁଥିବା, ଭଲ ଲେଖିପାରୁଥିବା, ଯୋଉଥିରେ ଗ୍ରାମାର ଏରର ଆମର ହବ ନାହିଁ, ସ୍ପେଲିଂ ଏରର ହବ ନାହିଁ, ସବୁ ରହିବ ସେଥିରେ, ସେଇ ଲଙ୍ଗ କ୍ୱେଶ୍ଚିନ୍ ଆମେ ଚୁଜ୍ କରିବା ଲେଖିଲା ଲେଖିବା ପାଇଁ। ତାପରେ ପାରାଗ୍ରାଫ ଆରମ୍ଭ କରି ରୋଲିଂ ପେପରରେ ସୁନ୍ଦର ଭାବରେ ଲେଖିବା, ଆମେ ଆଖର ଭଲ କରିବା, ଭାବିଚିନ୍ତି କଟାକଟି କରିବା ନାହିଁ ଜମା ବି। ତାପରେ ଲଙ୍ଗ କ୍ୱେଶ୍ଚିନ୍ ଶେଷ ହେଇଗଲା, 15 ମିନିଟ ଟାଇମ୍ ନବା ଲଙ୍ଗ କ୍ୱେଶ୍ଚିନ୍ ପାଇଁ। ଆମର 11:20 ସରିଥିଲା, 11:20 ରହିଲେ 11:35 ସୁଦ୍ଧା ଆମର ଲଙ୍ଗ କ୍ୱେଶ୍ଚିନ୍ ଆଉ ଅନ୍ସିନ୍ ପ୍ୟାସେଜ ଶେଷ ହେଇଗଲା। ତାପରେ ଆମେ କଣ କରିବା ନା, ଆମେ ଆନ୍ସର ଦବା ଆପ୍ଲିକେସନ ଆପ୍ଲିକେସନ ଆଉ ରିପୋର୍ଟ ସରି ଆପ୍ଲିକେସନ ଆଉ ଲେଟର ପଢ଼ିଥାଏ, ଯଦି ଲେଟର ତୁମେ ପାଉଛ ଲେଖ, ନହେଲେ ଆପ୍ଲିକେସନ ବହୁତ ପିଲା ଆପ୍ଲିକେସନ ଲେଖନ୍ତି। ଆପ୍ଲିକେସନ ତୁମେ କ୍ୱେଶ୍ଚିନ୍ କୁ 2-3 ଥର ପଢ଼ିବ, ଜାଣିପାରିବ କାହା ପାଖକୁ ଲେଖା ହେଇଛି, ମାନେ କିଏ ଲେଖୁଛି, କାହା ପାଖକୁ ଲେଖା ହବ, ବା ତାର ଆଡ୍ରେସ ଆଉ ସବଜେକ୍ଟ କଣ ରହିବ, ତୁମେ ଏଇଟା ଜାଣିଯିବ ଆପ୍ଲିକେସନ ଯେତେବେଳେ ପଢ଼ିବ ଜାଣିଯିବ। ତେଣୁ ଉପରେ ଡେଟ୍ ପ୍ଲେସ୍ ରହିବ, ଲେଫ୍ଟ ସାଇଡ୍ରେ ଟୁ ଦ ହେଡ୍ମାଷ୍ଟର, ହେଡ୍ମାଷ୍ଟର ପାଖକୁ ଆମେ ପ୍ରାକ୍ଟିସ୍ କରିକି ଯିବା, ଟୁ ଦ ହେଡ୍ମାଷ୍ଟର, ତାପରେ ସ୍କୁଲ ନାଁ କେମିତି ଲେଖା ହୁଏ, ସବଜେକ୍ଟ କେମିତି ମାର୍ଜିନ ମେଣ୍ଟେନ୍ ହୁଏ, ସେ ବିଷୟରେ ତୁମେ ଦେଖିବ। ଆଗରୁ ବହୁତ ଭିଡ଼ିଓ ବି ଅପଲୋଡ ହେଇଛି, ସବଜେକ୍ଟ ପାର୍ଟ ଲେଖିବା ସେଥିପାଇଁ ବହୁତ ନମ୍ବର ରହୁଛି, ତାପରେ ଦେୟାର ଫର ଲଗେଇକି ଲେଖିବା, ପୁରା ଫର୍ମାଟଟାକୁ ଆମେ ମନେ ରଖିବା, ଯେମିତି ଯିଏ ବି ଯାହା ବି ଆମେ ଲେଖୁ ଯାହା ବି ଲେଖୁ ତାକୁ ଆମେ ଫିଲ୍ଅପ୍ କରିବା ଫର୍ମାଟ କରିକି, ଯେମିତି ଜଣେ ଦେଖିଦେବ ନାହିଁ ଏ ଆପ୍ଲିକେସନ ଲେଖିଛି ବୋଲି, ଜମା ବି ଛାଡ଼ିବାନି, ବହୁତ ପିଲା ଛାଡ଼ି ଦିଅନ୍ତି ମଝିରେ, କିଛି ଲେଖନ୍ତିନି, ସାର୍ ଦେଇକି ଲେଖିପାରିବେନି, ଉଇଥ୍ ରେସ୍ପେକ୍ଟ ଲେଖି ଆଉ ମନେ ପଡ଼ିବନି। ତେଣୁ ସେମିତି ଆମେ କରିବାନି, ଆମେ ପଢ଼ିକି ଯିବା ଲେଖିବା, ଯଦି ବି ନ ଆସୁଛି ଆମେ ମନରୁ ଭାବିକି ଯାହା ବି ଲେଖିବା, ଛଅଟା ଲେଖିବା ଛାଡ଼ିବାନି, ବହୁତ ପିଲା ଛାଡ଼ି ଦିଅନ୍ତି, କମ୍ ମାର୍କ କଟିଯିବ। ତେଣୁ ଆମକୁ ଫର୍ମାଟ ବା ଷ୍ଟ୍ରକ୍ଚର ପୁରା ବନେଇବାକୁ ପଡ଼ିବ, ଆପ୍ଲିକେସନ ସବୁ ଲେଖିବା, ଯଦି ଜଣେ ଦେଖିବ ନାହିଁ ଆପ୍ଲିକେସନ ଲେଖିଛି, ଆପ୍ଲିକେସନ ସରିଲା 10 ମାର୍କ, ଆକୁ ମଧ୍ୟ ଆମେ 15 ମିନିଟରେ ଶେଷ କରିବା, 11:50 ହେଇଗଲା। ତାପରେ ଆମେ 15 ମିନିଟ ଭିତରେ କଣ କରିବା ନା, ରିପୋର୍ଟ ଅର୍ ସମର ଲେଖିବା, ଯଦି ଆମକୁ ରିପୋର୍ଟ ଆସୁଛି, ରିପୋର୍ଟ ବି ଫର୍ମାଟ ତୁମେ ଜାଣିଛ, ଉପରେ ଡେଟ୍ ପ୍ଲେସ୍ ପଡ଼ିବ, ସବଜେକ୍ଟ ଟାଇଟଲ ଲେଖା ହବ, ତାପରେ ରିପୋର୍ଟ ଲେଖା ହବ, ଲାଷ୍ଟକୁ ରିପୋର୍ଟେଡ୍ ବାଏ ଲେଖା ହବ, ଯଦି ଆସୁଛି ଲେଖିବା, ଅଚେତ ସମର ଲେଖିବା। ସମରରେ ଟିକେ ପିଲା ପାଇଁ କ୍ରିଟିକାଲ ଟିକେ ଡିଫିକଲ୍ଟ ହୁଏ, କଥା ଭାବିଛନ୍ତି ସେଣ୍ଟେନ୍ସ ଟିକେ ଚେଞ୍ଜ କରିକି ତୁମେ ଲେଖିବାକୁ ଚେଷ୍ଟା କରିବ। ସମରି ବି 8, ରିପୋର୍ଟ ଯାହା ବି ଲେଖିବ ନମ୍ବର ଠିକ୍ ସେ ଦେବ। ତାହେଲେ 12:05 ଯାଏଁ ଆମେ ଲେଖିବା, 12:05 ହେଲେ 12:30 ଆମର ଏକ୍ଜାମ ସରିବ, 12:05 ଆଉ ଯେଉଁ 20-25 ମିନିଟ ରହିଲା ଆମେ ଏସେ ଲେଖିବା ଚେଷ୍ଟା କରିବା, 5 ମିନିଟ ବଳିବା ପାଇଁ, 5 ମିନିଟରେ ଆମେ ଚେକ୍ କରିନେବା କ'ଣ କରିଛେ କ'ଣ ନାହିଁ, ନମ୍ବର ଠିକ୍ ସେ ଦେଇଛେ କି ନାହିଁ। ତାହେଲେ ଏସେ ଯେଉଁ ଲେଖିବା କେମିତି ଲେଖିବା, ଏସେ ବି ଲେଖିବା ଦରକାର, ଏସେ ଫାର୍ଷ୍ଟ 3ଟା ଏସେ ଥିବ, ତା ଦ୍ୱାରା ଆମକୁ କେଉଁଟା ବେଶୀ ଆସିବ ବେଶୀ ଲେଖିପାରିବା ଆମେ, ବେଶୀ ମାନେ ଆମକୁ 250 ୱାର୍ଡ଼ରେ ଲେଖିବାକୁ ପଡ଼ିବ, କେଉଁଟା ବେଶୀ ଲେଖିପାରିବା ସେ ବିଷୟରେ ଆମେ ଦେଖିବା। ତାପରେ କ'ଣ କରିବା ନା, ଯେଉଁଟା ଆସିବ ତାକୁ ହେଡ଼ିଂ ଦେବା, ବହୁତ ପିଲା ଲେଖନ୍ତି ୟୋର ଫାଦର ୟୋର ମଦର, ଆମେ ମାଇ ଲେଖିବା, କାରଣ ଆମ ବିଷୟରେ ଲେଖିବା, ନମ୍ବରିଂ ଦେଲା ପରେ ବିଟ୍ ଦେଲା ପରେ ୟୋର ଫାଦର ଆଉ ଲେଖିବାନି, ମାଇ ଫାଦର, ଯଦି ମାଇ ଗ୍ରାଣ୍ଡ ୟୋର ଗ୍ରାଣ୍ଡ ଫାଦର ପଡ଼ିଛି, ମାଇ ଗ୍ରାଣ୍ଡ ଫାଦର ୟୋର ଡେଲ ଲାଇଫ ପଡ଼ିଛି, ମାଇ ଡେଲ ଲାଇଫ ଯାହା ଥିବ ମାଇ, ଯଦି ୟୋର କ୍ଲାସ ଟିଚର ପଡ଼ିଛି ଆୱାର କ୍ଲାସ ଟିଚର, ମାଇ କ୍ଲାସ ଟିଚର ଲେଖିଲେ ବି ଭୁଲ ନାହିଁ, ୟୋର ସ୍କୁଲ ପଡ଼ିଛି ଆୱାର ସ୍କୁଲ, ତେଣୁ ସେଇଟା ଆମେ ଚେଞ୍ଜ କରିବା। ତାପରେ ଆଉ ଆଉଟଲାଇନ୍କୁ ଲେଖିବାନି, ଆଉଟଲାଇନ୍କୁ ବେସ୍ କରି ଆମେ 7ରୁ 8 ଲାଇନ୍ ଲେଖିବା, ସବୁ ଆଉଟଲାଇନ୍ରେ 7ରୁ 8 ଲାଇନ୍ ଲେଖିଲେ ଆମର 6ଟି ଆଉଟଲାଇନ୍ ଥିବ, ପାଖାପାଖି 50ଟି ସେଣ୍ଟେନ୍ସ ଆମର ହେଇଯିବ, ଅଢ଼େଇ ଫଳ ହେଇଯିବ ବା 2 ଫଳରୁ ଟିକେ ଅଧିକା ହେଇଗଲେ ଆମେ 12ରୁ 10-11 ପାଇପାରିବା, କିଛି ଅସୁବିଧା ନାହିଁ। ସବଜେକ୍ଟିଭରେ ଟ୍ରାଏ କରିବା 45+ ସ୍କୋର କରିବା ପାଇଁ, ଅବଜେକ୍ଟିଭରେ ମଧ୍ୟ 45+ ସ୍କୋର କରି ତୁମର 90+ ସ୍କୋର ହେଇଯିବ, ବହୁତ ଭଲ ହବ ଏକ୍ଜାମ। ତାହେଲେ ସବଜେକ୍ଟିଭ ଆମେ ଜାଣିଲେ ଅବଜେକ୍ଟିଭ ସବୁ କରିବା, ତାହେଲେ ବହୁତ ପରୀକ୍ଷାରେ ବହୁତ ଭଲ କରିବା। ଗଡ୍ ବ୍ଲେସ୍ ୟୁ, ଅଲ୍ ଦ ବେଷ୍ଟ।